ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 4 ଅଧ୍ୟାୟ 43 ପଦରୁ 54 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଚିହ୍ନ ଓ ବିଶ୍ୱାସ। ଏଠାରେ ଏପରି ଲେଖାଯାଏ, ସେହି 2 ଦିନ ପରେ ସେ ସେଠାରୁ ବାହାରି ଗାଲିଲିକି ଗଲେ, କାରଣ ଭାବବାଦୀ ସ୍ୱଦେଶରେ ଆନନ୍ଦ ପାଆନ୍ତି ନାହିଁ ବୋଲି ଯୀଶୁ ଆପେ ସାକ୍ଷ୍ୟ ଦେଲେ। ପୁଣି ସେ ଗାଲିଲିକି ଆସନ୍ତେ ପର୍ବ ସମୟରେ ସେ ଜିରୁସାଲମରେ ଯାହା ଯାହା କହିଥିଲେ, ସେହି ସବୁ ଦେଖିଥିବାରୁ ଗାଲିଲୀୟମାନେ ତାହାଙ୍କୁ ଗ୍ରହଣ କଲେ, ଯେଣୁ ସେମାନେ ମଧ୍ୟ ପର୍ବକୁ ଯାଇଥିଲେ। ଏଥିମଧ୍ୟରେ ଗାଲିଲିର ଯେଉଁ କାହ୍ନା ନଗରରେ ସେ ଜଳକୁ ଦ୍ରାକ୍ଷାରସ କରିଥିଲେ, ସେ ସ୍ଥାନକୁ ସେ ପୁନର୍ବାର ଗଲେ। ଆଉ ଜଣେ ରାଜକର୍ମଚାରୀ ଥିଲେ, ତାଙ୍କ ପୁତ୍ର କର୍ଫନାହୁମରେ ପୀଡ଼ିତ ଥିଲା। ଯୀଶୁ ଜିହୁଦା ପ୍ରଦେଶରୁ ଗାଲିଲିକି ବାହାରି ଆସିଅଛନ୍ତି, ଏହା ଶୁଣି ସେ ତାହାଙ୍କ ନିକଟକୁ ଯାଇ ସେ ଯେପରି ଆସି ତାଙ୍କ ପୁତ୍ରକୁ ସୁସ୍ଥ କରନ୍ତି, ଏଥିପାଇଁ ତାହାଙ୍କୁ ଅନୁରୋଧ କରିବାକୁ ଲାଗିଲେ, କାରଣ ସେ ମୃତବତ୍ ହୋଇଥିଲା। ସେଥିରେ ଯୀଶୁ ତାହାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ନ ଦେଖିଲେ ତୁମ୍ଭେମାନେ କୌଣସି ପ୍ରକାରେ ବିଶ୍ୱାସ କରିବ ନାହିଁ। ରାଜକର୍ମଚାରୀ ତାହାଙ୍କୁ କହିଲେ, ହେ ପ୍ରଭୁ, ମୋହର ପିଲାଟି ମରିବା ପୂର୍ବରୁ ଆସନ୍ତୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ଯୀଶୁ ସେଇ ବ୍ୟକ୍ତିଙ୍କୁ ଯେଉଁ ବାକ୍ୟ କହିଲେ, ସେ ତାହା ବିଶ୍ୱାସ କରି ଚାଲିଗଲେ। ପୁଣି ସେ ଯାଉ ଯାଉ ତାଙ୍କ ଦାସମାନେ ତାଙ୍କୁ ଭେଟି ତାଙ୍କର ପୁତ୍ର ବଞ୍ଚିଲାଣି ବୋଲି କହିଲେ। ତେଣୁ କେଉଁ ଦଣ୍ଡରେ ତାହାର ଉପଶମ ହେଲା, ତାହା ସେ ସେମାନଙ୍କୁ ପଚାରିଲେ। ସେଥିରେ ସେମାନେ ତାଙ୍କୁ କହିଲେ, କାଲି 7ଟା ବେଳେ ତାହାକୁ ଜ୍ୱର ଛାଡ଼ିଗଲା। ଏଥିରେ ପିତା ବୁଝିଲେ ଯେ ଯୀଶୁ ଯେଉଁ ଦଣ୍ଡରେ ତୁମ୍ଭର ପୁତ୍ର ବଞ୍ଚିଲାଣି ବୋଲି ତାଙ୍କୁ କହିଥିଲେ, ଠିକ୍ ସେଇ ଦଣ୍ଡରେ ଏହା ଘଟିଥିଲା। ଆଉ ସେ ଆପେ ଓ ତାଙ୍କ ସମସ୍ତ ପରିବାର ବିଶ୍ୱାସ କଲେ। ଜିହୁଦାରୁ ପୁନର୍ବାର ଗାଲିଲିକି ଆସି ଯୀଶୁ ଏହି ଦ୍ୱିତୀୟ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ସମସ୍ତ ବାକ୍ୟକୁ ବୁଝିବା। ଗାଲିଲିର ଲୋକମାନେ ଆଗ୍ରହର ସହିତ ଯୀଶୁଙ୍କୁ ସ୍ୱାଗତ କଲେ, ଯେହେତୁ ନିସ୍ତାର ପର୍ବ ସମୟରେ ଯୀଶୁ ଯେ ସମସ୍ତ କାର୍ଯ୍ୟ ଜିରୁସାଲମରେ କରିଥିଲେ, ତାହା ସେମାନେ ଦେଖିଥିଲେ। ବାସ୍ତବରେ କହିବାକୁ ଗଲେ ସେମାନେ ଯୀଶୁଙ୍କୁ ନୁହେଁ, ବରଂ ସେ ଯେଉଁ ଚମତ୍କାର ଚିହ୍ନ ଗୁଡ଼ିକ ଦେଖାଇଥିଲେ, ସେଗୁଡ଼ିକୁ ସ୍ୱାଗତ କରିଥିଲେ। ଯୀଶୁ ଯେତେବେଳେ କାହ୍ନା ନଗରରେ ପହଞ୍ଚିଲେ, ଜଣେ କର୍ଫନାହୁମରୁ ରାଜକର୍ମଚାରୀ ତାଙ୍କ ପୁତ୍ରଙ୍କୁ ସୁସ୍ଥ କରିବା ନିମନ୍ତେ ନିବେଦନ କରିବା ପାଇଁ ଯୀଶୁଙ୍କ ନିକଟକୁ ଆସିଲେ। ଯାଅ, ତୁମର ପୁତ୍ର ବଞ୍ଚିଲାଣି। ଯୀଶୁଙ୍କର ଏହି ବାକ୍ୟ ଶୁଣି ସେ ବିଶ୍ୱାସ କଲେ ଏବଂ ଚଞ୍ଚଳ ତାଙ୍କ ପୁତ୍ରଙ୍କ ନିକଟକୁ ଫେରିଗଲେ। ଆସିବା ବାଟରେ ସେ ଶୁଣିଲେ ଯେ ତାଙ୍କ ପୁଅ ସୁସ୍ଥ ହେଲାଣି। ଏଣୁ ସେ ଓ ତାଙ୍କ ସପରିବାର ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁ କିଏ ଅଟନ୍ତି ଆମମାନେ ଦେଖିବା। ଈଶ୍ୱର ସଠିକ୍ ସମୟରେ ଈଶ୍ୱର ଅଟନ୍ତି। ଈଶ୍ୱର ସରକାରୀ କର୍ମଚାରୀଙ୍କ ପୁତ୍ରକୁ ଠିକ୍ ସେହି ସମୟରେ ସୁସ୍ଥତା କରିଥିଲେ, ଯେଉଁ ମୁହୂର୍ତ୍ତରେ ସେ ଯୀଶୁଙ୍କ କଥିତ ବାକ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରିଥିଲେ। ଆଜି କେଉଁ ବିଷୟ ପାଇଁ ଆପଣଙ୍କୁ ବିଶ୍ୱାସର ସହିତ ଯୀଶୁଙ୍କ ସଠିକ୍ ସମୟ ଉପରେ ଭରସା କରି ଗ୍ରହଣ କରିବାର ଅଛି? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଈଶ୍ୱର ଆମମାନଙ୍କୁ ଏହି ଶାସ୍ତ୍ରାଂଶ ଦ୍ୱାରା କ'ଣ ଶିଖାନ୍ତି, ତାହା ଶିଖୁ। ଫଳାଫଳକୁ ଦେଖି ରାଜକର୍ମଚାରୀ ଜଣକ ବିଶ୍ୱାସ କରିନଥିଲେ, ବରଂ ସେ ଫଳାଫଳକୁ ଦେଖିପାରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ରାଜକର୍ମଚାରୀ କୌଣସି ଦୃଢ଼ ପ୍ରମାଣକୁ ନ ଦେଖି ସୁଦ୍ଧା ବିଶ୍ୱାସ କଲେ ଯେ ତାଙ୍କ ପୁତ୍ର ସୁସ୍ଥ ହୋଇସାରିଲାଣି ଏବଂ ତାଙ୍କର ବିଶ୍ୱାସ ତାଙ୍କ ପୁତ୍ରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲା। ବିଶ୍ୱାସ କାର୍ଯ୍ୟ କଲା। ଆସନ୍ତୁ ଆମମାନେ ମନେ ରଖିବା ଯେ ଯୀଶୁ ଆମ୍ଭମାନଙ୍କର ଏହି ପ୍ରକାର ବିଶ୍ୱାସ ହେଉ ବୋଲି ଇଚ୍ଛା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ସ୍ୱର୍ଗୀୟ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଆମମାନଙ୍କ ନିମନ୍ତେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଏଣୁ ସଦାସର୍ବଦା ଆପଣଙ୍କଠାରେ ସମସ୍ତ ବିଷୟ ପାଇଁ ବିଶ୍ୱାସ ଓ ଭରସା କରିବାରେ ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।